ଦେଖନ୍ତୁ, ଡିଲିମିଟେସନ କରିବାରେ ଅସୁବିଧା କିଛି ନାହିଁ। ଯେହେତୁ ଜନସଂଖ୍ୟା ଯେଉଁ ଅନୁସାରେ ବଢ଼ୁଛନ୍ତି ଆଉ ଲୋକଙ୍କର ଯେଉଁ ପ୍ରକାର ଗୋଟେ ଆବେଗ ଅଛି, କିନ୍ତୁ ସରକାର ଯେଉଁ ପ୍ରକାର ଗୋଟେ ତାଙ୍କର କ୍ରାଇଟେରିଆ ନିଷ୍ପତ୍ତି ନେଉଛନ୍ତି, ବିଶେଷ କରି ଆମର କେନ୍ଦ୍ର ସରକାର, ଆପଣ ଦେଖିବେ ଆମର ପୂର୍ବ ଭାରତ ଏବଂ ଦକ୍ଷିଣ ଭାରତରେ ବିଶେଷ କରି ଆମେ ଜନସଂଖ୍ୟା କେମିତି କମିବେ, ଗୋଟେ ପରିବାରରେ ଗୋଟେ ପୁଅ କିମ୍ବା ଝିଅ ଭିତରେ ସୀମିତ ରଖିବା ପାଇଁ ସରକାର, ପୂର୍ବ ସରକାର ନବୀନ ପଟ୍ଟନାୟକ ମଧ୍ୟ ପଦକ୍ଷେପ ନେଇଥିଲେ ଏବଂ ସଚେତନତା ବି କରୁଥିଲେ। ତେଣୁ ସେ ଦୃଷ୍ଟିକୋଣରୁ ଓଡ଼ିଶାର ଜନସଂଖ୍ୟା ମାନେ ଉତ୍ତର ଭାରତ ଅପେକ୍ଷା ବହୁତ ମାନେ କମ୍ରେ ଆମର ବୃଦ୍ଧି ହେଇଛି, ଦକ୍ଷିଣ ଭାରତରେ ବି ସେମିତି। ତେଣୁ ଆମର ଦାବି ସବୁବେଳେ ରହୁଛି ଯେ ଜନସଂଖ୍ୟାକୁ କ୍ରାଇଟେରିଆ ନ କରାଯାଉ, ତାକୁ ଆମର ଯେଉଁ ଏରିଆ ବେସିସ୍ ନେଇକି ତାକୁ କରାଯାଉ, ଯାହାଫଳରେ କି ଓଡ଼ିଶା ସହିତ ଦକ୍ଷିଣ ଭାରତ ଗୁଡ଼ାକ ବହୁତ ବେନିଫିଟ୍ ପାଇବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ବି ନିବେଦନ କରିବି ଯେ ଆମେ କେବଳ ପପୁଲେସନକୁ କ୍ରାଇଟେରିଆ କଲେ ହେବ ନାହିଁ। ବହୁତ ଏମିତି ଉପାନ୍ତ ଅଞ୍ଚଳ ସବୁ ଅଛି, ସେସବୁକୁ ବିଚାର କରିକି, ଭୌଗୋଳିକ ଦୃଷ୍ଟିକୋଣରୁ ବିଚାର କରିକି ତାକୁ ଯଦି ଡିଲିମିଟେସନ କରାଯିବ, ତାହେଲେ ଭଲ ହେବ। କୁହାଯାଉଛି ସେମାନଙ୍କୁ ସୁହାଇଲା ଭଳିଆ ସେମାନେ କରିବେ, ଯାହା ଫଳରେ 2029 ନିର୍ବାଚନ ସେମାନେ ବିଜୟ ହେବା ପାଇଁ ଯେମିତି ସୁବିଧା ହେବ, ସେଇ ଢଙ୍ଗରେ ହେବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି ମଧ୍ୟ। ନିହାତି ଭାବରେ ଆପଣମାନେ ଯେଉଁ ଆଶଙ୍କା କରୁଛନ୍ତି, ଆମେ ମଧ୍ୟ ସେ ଆଶଙ୍କା କରୁଛୁ। ଯେହେତୁ ଓଡ଼ିଶାରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ ଏବେ ଶାସନରେ ଅଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ, ସେମାନେ ସବୁବେଳେ ତାଙ୍କର ଗୋଟେ ରଣନୀତି ଆପଣେଇଛନ୍ତି ଯେ ଆମେ ଓଡ଼ିଶାରେ ବି କେମିତି ଅଧିକା ବିଧାୟକ ଆମେ ଜିତିକି ଆସିବେ ଏବଂ କେନ୍ଦ୍ରରେ ବି ଆମର ଏମ୍ପି ସଂଖ୍ୟା କେମିତି ବଢ଼ିବ, ସେୟାକୁ କାଲକୁଲେସନ କରିକି ସେମାନେ ଗୋଟେ ତାଙ୍କର ବର୍ତ୍ତମାନଠୁ ସେମାନେ ଆରମ୍ଭ କଲେଣି ଯୋଜନା ଯେ ଯୋଜନାବଦ୍ଧ ଭାବରେ ତାଙ୍କର ବିଜେପି ଆସନଟା କେମିତି ବଢ଼ିବ ଏବଂ ବିଜେପି ବେଲ୍ଟ କୋଉ କୋଉ ଏରିଆ ଏବଂ କୋଉ କୋଉ ଏରିଆକୁ ନେଇକି କଲେ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ଜିତିବେ, ଏମଏଲଏ ଜିତିବେ, ସେଇ ଚିନ୍ତାଧାରା ନେଇକରି କରୁଛନ୍ତି। କିନ୍ତୁ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ସମସ୍ତଙ୍କର ମତାମତ ନେଇକି ଯେଉଁମାନେ ବୁଦ୍ଧିଜୀବୀ ବି ଅଛନ୍ତି ଏବଂ ଆମର ଦେଶ ଗଠନରେ ଯେଉଁମାନେ ପ୍ରମୁଖ ଭୂମିକା ନେଉଛନ୍ତି, ସେମାନଙ୍କୁ ମତାମତ ନେଇକି ସମସ୍ତଙ୍କ ସହିତ ଆଲୋଚନା କରିକି କରିବା ସବୁଠାରୁ ଭଲ। ନିହାତି ଭାବରେ ସେଇଟା ତ ଗୋଟେ ରହିବ ଯେ ଆମେ ବି ଏବେ ଦ୍ୱନ୍ଦ୍ୱରେ ଅଛୁ ଯେ କୋଉ କୋଉ ଏରିଆକି ନେଇକି ସେଗୁଡ଼ାକ ସୀମା ନିର୍ଦ୍ଧାରଣ କରାଯିବ। ଏବେ ଯେହେତୁ ମୁଁ ଗୋଟେ ଲାଞ୍ଜିଗଡ଼ ବିଧାନସଭାର ବିଧାୟକ ଭାବରେ ମୋ ଅଞ୍ଚଳର ଯାହା ବି ଅଛି ଚାରିଟା ବ୍ଲକ, ସେ ଭିତରେ ମୁଁ ଅର୍ଗାନାଇଜ କରୁଛି। ଯଦି କୌଣସି କାରଣବଶତଃ ଗୋଟେ ଅଞ୍ଚଳ କୁଆଡ଼େ ପଳେଇଲା, ନିହାତି ଭାବରେ ଆମେ ଟିକେ ବାଧାପ୍ରାପ୍ତ ହେବ, ସେ ପ୍ରକାର ବି ଆଶଙ୍କା ରହୁଛି। ଏଥିରେ ଦ୍ୱିମତ କିମ୍ବା ଆମେ କହିବାନି ଯେ କିଛି ଆମେ ତା ଦ୍ୱାରା ପ୍ରଭାବିତ ହେବାନି। ନିହାତି ଭାବରେ ସେଥିରେ ଆମର ମାନେ ଆଶଙ୍କା ରହୁଛି ଯେ କୋଉ କୋଉ ଅଞ୍ଚଳ ନେଇକରି ଆଗାମୀ ଦିନରେ ଆମ ନିର୍ବାଚନ ମଣ୍ଡଳୀଟା ହେବ। ତେଣୁ ଏପର୍ଯ୍ୟନ୍ତ ଆମେ ତା ଉପରେ ଜାଣିପାରୁନୁ କିମ୍ବା ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାର ଉପରେ ବି ଥିଲେ ମାତ୍ର ଆମେ ଖବର ବି ପାଇପାରୁନା।